ସାଙ୍ଗମାନେ ଚାଲ ଦେଖିବା ଆମ ଗାଁ ମେଳା କିପରି ହେଲା। ସାଙ୍ଗମାନେ ଆମ ଗାଁ ମେଳା ପାଇଁ ସବୁ ଜିନିଷପତ୍ର କିଣିବା ପାଇଁ ଗାଡ଼ି ଧରି ବାହାରି ପଡ଼ିଲୁ। ଆମେ ସବୁ ମାର୍କେଟ ସବୁ ଜିନିଷ କିଣି ସାରିକି ଆସିଲୁ। କିଣି ସାରି ଆସିଲା ପରେ ଝାଡ଼ା ବାନ୍ଧିବା ଆଉ ସଜାସଜିରେ ଲାଗି ପଡ଼ିଲୁ। ସଜାସଜି କରିସାରିଲା ପରେ ବାହାରି ପଡ଼ିଲୁ କାଠ ଆଣିବା ପାଇଁ ଗାଡ଼ି ଧରିକି। ଗାଁର ସବୁ ଘର ଘରକୁ ଯାଇ କାଠ ଆଣିଲୁ। କାଠ ଆଣିବା ଭିତରେ ବହୁତ ସାରା ମଜାମସ୍ତି ବି କରିଲୁ। ଆଣି ସାରିଲା ପରେ ଆମେ ସବୁ ଲାଗି ପଡ଼ିଲୁ ସେଉ ବୁନ୍ଦି ଛାଣିବା ପାଇଁ। ସେଉ ବୁନ୍ଦି ଛାଣିଲା ପରେ ଆମେ ସବୁ ବାହାରିଲୁ ବକ୍ସ ଲୋଡ୍ କରିବା ପାଇଁ, କାରଣ ଆମ ଠାକୁର ବୁଲିବେ ରାତିରେ ଗାଁ। ବକ୍ସ ଭିଡ଼ି ସାରିଲା ପରେ ଠାକୁର ଆମର ବାହାରି ପଡ଼ିଲେ ଗାଁ ବୁଲିବା ପାଇଁ। ଗାଁ ବୁଲା ଆମର ଆରମ୍ଭ ହୋଇଗଲା। ସବୁ ଘରକୁ ଯାଆନ୍ତି ଠାକୁର ଆମର ପୂଜା ପାଇବା ପାଇଁ। ସବୁ ଘର ସାମ୍ନାରେ ଧୂପ, ନଡ଼ିଆ, କଦଳୀ ଏମିତି ସବୁ ରଖା ହେଇଥାଏ ସଜା ହେଇକି। ତାପରେ ସକାଳେ ବାହାରି ପଡ଼ିଲୁ ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ସେଥିରେ ସବୁ ଥରେ ଆସିଲୁ। ତାପରେ ଆମେ ସବୁ ବାହାରି ପଡ଼ିଲୁ ଠାକୁରକୁ ଦର୍ଶନ କରିବା ପାଇଁ। ସକାଳୁ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ତାପରେ ଆମେ ଠାକୁରଙ୍କ ପାଖରେ ପହଞ୍ଚିକି ସେଇଠି ସବୁ ଦର୍ଶନ କରିଲୁ। ଦର୍ଶନ କରିସାରିଲା ପରେ ଆମର ସେଇଠାରେ ସକାଳେ ଭୋଗ ଦିଆଯାଉଥିଲା, ତ ଆମେମାନେ ସବୁ ବାହାରି ପଡ଼ିଲୁ ବାଢ଼ିବା ପାଇଁ। ଭୋଗ ବାଢ଼ି ସାରିକି ଆମେମାନେ ବି ସବୁ ବସି ପଡ଼ିଲୁ ଭୋଗ ଖାଇବା ପାଇଁ। ତାପରେ ଆମର ମେଳା ହେଉଥିଲା, ଆମେ ସବୁ ଆସିଲୁ ଭାରି ମେଳା ଦେଖିବା ପାଇଁ। ଭଜନ କୀର୍ତ୍ତନରେ ଆମ ସାରା ଗାଁ କମ୍ପି ଉଠୁଥିଲା। ସକାଳରୁ ଆମର ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯାଏ ବେଳା ପର୍ଯ୍ୟନ୍ତ। ସରି ଆସିଲା ପରେ ଆମେମାନେ ସବୁ ଆମ ଭୋଗକୁ କୋଠଘର ଭିତରକୁ ଆଣିବା ଷ୍ଟାର୍ଟ କରିଦେଲୁ। ଆଣି ସାରିଲା ପରେ ଆମର ଶୂନ୍ୟ ଡାକରା ଦେବା ତାପରେ ସବୁ ଭୋଗକୁ ଲୋକମାନଙ୍କ ମଧ୍ୟରେ ଦିଆଗଲା। ଏହିପରି ଭାବରେ ଆମ ଗ୍ରାମ ସାରଙ୍ଗପୁରର ମାଘ ମେଳା ସମ୍ପୂର୍ଣ୍ଣ ହେଲା। ଲକ୍ଷ ମହିମା ଶରଣ।